ଶେରଗଡ଼ ବ୍ଲକରେ ଆଖିମୁଠିର ଶୁଭାରମ୍ଭ। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶେରଗଡ଼ ବ୍ଲକ ତରଫରୁ ପିତ୍ତଳ ପଞ୍ଚାୟତଠାରେ ଚାଷୀମାନଙ୍କୁ ନେଇ ଆଖିମୁଠି ଅନୁକୂଳ କରି କୃଷିର କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ବହୁତ ଶୁଭ ହୋଇଥାଏ। ତେଣୁ ଏହି ପର୍ବକୁ କୃଷିଭିତ୍ତିକ ପର୍ବ ବା କୃଷକଙ୍କ ପର୍ବ ରୂପେ ପାଳନ କରାଯାଇପାରେ। ପଣ୍ଡିତ ବ୍ରାହ୍ମଣଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ହଳ ବଳଦ ଓ ଭୂମି ପୂଜା କାର୍ଯ୍ୟ କରି ବିଜେଡି ଯୁବ ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକଙ୍କ ଦ୍ୱାରା ଧାନ ବୁଣାର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ କୃଷକ ବନ୍ଧୁଙ୍କ ସହ ମହିଳା ମାଆମାନେ ଏକତ୍ରିତ ହୋଇ ହଳିଆ ଗୀତ ଓ ହୁଳୁହୁଳି ଦେଇ ଉତ୍ସବକୁ ମୁଖରିତ କରିଥିଲେ। ବିହନ ବୁଣା କାର୍ଯ୍ୟ ସାରି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କୃଷି ବିଭାଗ କର୍ମଚାରୀମାନଙ୍କ ସହିତ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ସରକାରଙ୍କ କୃଷିଭିତ୍ତିକ ସମସ୍ତ ଯୋଜନା ଉପରେ କୃଷକ ଭାଇମାନଙ୍କୁ ଅବଗତ କରିଥିଲେ। କାର୍ଯ୍ୟକ୍ରମରେ ଶେରଗଡ଼ ବ୍ଲକ ଯୁବ ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ, ବ୍ଲକ କୃଷି ଅଧିକାରୀ ଜ୍ୟୋତିରଞ୍ଜନ ମିଶ୍ର, ସହକାରୀ କୃଷି ଅଧିକାରୀ ସୁବ୍ରତ କୁମାର ବାରିକ, ସମସ୍ତ ଗ୍ରାମ କୃଷି କର୍ମଚାରୀ, 58 ନମ୍ବର ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ବରୁଣ କୁମାର ପୋଲାଇ, ସମସ୍ତ ନିର୍ବାଚିତ ଜନପ୍ରତିନିଧି ଓ ବହୁ ସଂଖ୍ୟାରେ ବିଜୁପ୍ରେମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଶେରଗଡ଼ ହାଲଚାଲ।